ଆମେ ମଧ୍ୟ ଗତ ଦୁଇ ଥର ଦେଖେଇଥିଲେ ଯେ ଗତକାଲି ମଧ୍ୟ ଟ୍ରାଏଲ୍ ହୋଇଥିଲା ଦ୍ୱିତୀୟ ଥର ପାଇଁ, ପୂର୍ବରୁ ମଧ୍ୟ ଟ୍ରାଏଲ୍ ହୋଇଥିଲା ଏବଂ ଟ୍ରାଏଲ୍ ସକ୍ସେସ୍ ପରେ ଯେହେତୁ ଆସନ୍ତାକାଲି ବିଧିବଦ୍ଧ ଭାବରେ ଏହାର ବନ୍ଦେ ଭାରତ ଏକ୍ସପ୍ରେସ୍ର ଯେଉଁ ଚଳାଚଳ ଜାରି ରହିବ ପୁରୀରୁ ହାଓଡ଼ା ପର୍ଯ୍ୟନ୍ତ, ଯେଉଁ ପୁରା 2 ଘଣ୍ଟାର ସମୟ ବ୍ୟବଧାନ କମ୍ କରାଇବ, ତାଦ୍ୱାରା ଅନେକ ଲୋକଙ୍କ ପାଇଁକି ସମୟ ବଞ୍ଚାଇବା ସହିତ ଅତ୍ୟାଧୁନିକ ଯେଉଁ ସୁବିଧା ଗୁଡ଼ିକ ଯୋଗାଇବ, ଅର୍ଥାତ୍ ଯାହାକି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କିନ୍ତୁ ଅତ୍ୟାଧୁନିକ ବ୍ୟବସ୍ଥାରେ ପୁରା ପରିପୂର୍ଣ୍ଣ, ଉଭୟର ଯେଉଁ ସମୀକରଣ ରହିଛି ଯାହାକୁ କି ନେଇକି ଅନେକ ଲୋକ ଉତ୍ସାହିତ ରହୁଛନ୍ତି, ଅନେକ ଯାତ୍ରୀ ଉତ୍ସାହିତ ରହୁଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଯେଉଁ ମଡର୍ଣ୍ଣ ଫ୍ୟାସିଲିଟି ସବୁ ରହିଛି ତାହା ଲୋକମାନଙ୍କ ପାଇଁ ସ୍ୱାଗତଯୋଗ୍ୟ ରହିଛି। ଏବଂ ଅନ୍ୟପଟରେ ଆମେ ଜାଣିଛେ ଯେ ଗତକାଲି ଯେଉଁ ଭବ୍ୟ ଉତ୍ସବ ମଧ୍ୟ ଏଠି ରହିବ ଏବଂ ନିହାତି ପକ୍ଷରେ ଏଠି ପ୍ରସ୍ତୁତ ହୋଇଛି, ଟେଣ୍ଟ ପ୍ରସ୍ତୁତ ହୋଇଛି, ପାଖାପାଖି 10,000 ଲୋକ ଏଠି ଉପସ୍ଥିତ ରହିବେ, ପ୍ଲାଟଫର୍ମ ଭିତରେ ପ୍ରାୟ 900 ଲୋକ ଏବଂ ପ୍ଲାଟଫର୍ମ ବାହାରେ ଏଠି ଯେଉଁ ଟେଣ୍ଟ ରଖାଯାଇଛି ଏଠି ପ୍ରାୟ 10,000 ଲୋକ ଏଠି ଉପସ୍ଥିତ ରହିବେ ଏବଂ ପ୍ରାୟ 9:55 ପାଖାପାଖି ସକାଳ ଗେଷ୍ଟମାନେ ଆରାଇଭାଲ୍ କରିବେ। ଏବଂ ଆମେ ଯେମିତି ଜାଣିଛେ ଯେ 12:30 ସମୟରେ ପିଏମ୍ ମୋଦି ନିଜେ ଆସିବେ ଅନଲାଇନ୍ରେ ଏବଂ ଭର୍ଚୁଆଲ୍ ମାଧ୍ୟମରେ ଯେଉଁ ଲୋକଙ୍କୁ ସମ୍ବୋଧିତ କରିବେ। ଏବଂ ଅନ୍ୟପଟରେ ଆମେ ଜାଣିଛେ ଯେ 12:53 ବେଳକୁ ଇଏ ପୁରା ଯେଉଁ ରହିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଫ୍ଲାଗ୍ ଅଫ୍ ପରେ ଏଠୁ ଛାଡ଼ିବ ହାଓଡ଼ା ଅଭିମୁଖେ। ତେବେ ଏଠି ଆମେ ଟିକିଏ ପ୍ରତିକ୍ରିୟା ମଧ୍ୟ ନେବା, କାହିଁକିନା ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ତାଙ୍କର କ'ଣ କେମିତି ରହିଛି ଉତ୍ସାହ, ଏବଂ ଯେହେତୁ ଏତେ ସବୁ ଫ୍ୟାସିଲିଟିଜ୍ ଆସିବାର ଅଛି, ଟୁରିଷ୍ଟକୁ ମଧ୍ୟ ଇଏ ୱେଲକମ୍ କରିପାରିବ, ବିଭିନ୍ନ ଦୃଷ୍ଟିକୋଣରୁ ଆକୁ କେତେ ସ୍ୱାଗତ କରୁଛନ୍ତି ନିଶ୍ଚିତ ଆଲୋଚନା କରିବା। ଆଜ୍ଞା, କେତେ ଆପଣମାନେ ଉତ୍ସାହିତ ଏଭଳି ଏକ ଯେହେତୁ ଟ୍ରେନ୍ ପ୍ରଥମ ଥର କରି ଓଡ଼ିଶାରେ ଗଢ଼ିବାକୁ ଯାଉଛି, କେତେ କ'ଣ ଦେଖୁଛନ୍ତି? ଦେଖନ୍ତୁ, ପ୍ରଥମତଃ ଧନ୍ୟବାଦ ଦେବି ରେଳ ବିଭାଗ ବା ଭାରତ ସରକାରଙ୍କୁ ଏଭଳି ଫ୍ୟାସିଲିଟିଜ୍ ଷ୍ଟାର୍ଟ କରିଛନ୍ତି। ଦେଖନ୍ତୁ, ଏଇଟା କେବଳ ଗୋଟେ ପୁରୀ ଆଉ ୱେଷ୍ଟବେଙ୍ଗଲ ଭିତରେ ଗୋଟେ କନେକ୍ଟିଭିଟି ବଢ଼େଇବ, ତା ସହିତ ଏଥିରେ ଟ୍ରେନ୍ ଯାତ୍ରା ପ୍ରତି ମଧ୍ୟ ଗୋଟେ ଆଗ୍ରହ ବଢ଼େଇବ ପାସେଞ୍ଜରମାନଙ୍କର। ତା ଦେହରେ ଯେଉଁ ହାଇ ଏଣ୍ଡେଡ୍ ମାନେ ଟେକ୍ନୋଲୋଜି ରହିଛି, ଫ୍ୟାସିଲିଟିଜ୍ ସ୍ୱଦେଶୀ ଜ୍ଞାନକୌଶଳ କିନ୍ତୁ ହାଇ ଫ୍ୟାସିଲିଟିଜ୍ ରହିଛି, ଯେଉଁଟାକି ଦେଖନ୍ତୁ ଆଗରେ ଆମେ ଚେନ୍ ପୁଲ୍ କରିବାକୁ ପଡ଼ୁଥିଲା, ଏଥିରେ ଟକ୍ବ୍ୟାକ୍ ସିଷ୍ଟମ୍ ରହିଛି ବା ଦେଖନ୍ତୁ ୱାଇଫାଇ ରହିଛି, ପ୍ରତି ସିଟ୍ରେ ଚାର୍ଜର୍ ଫ୍ୟାସିଲିଟିଜ୍ ରହିଛି, ପୁରା ବହୁତ ଲକ୍ଜରିୟସ୍ ରହିଛି। ଅଲମୋଷ୍ଟ ମୋତେ ତ ଫିଲ୍ ହେଉଛି ପ୍ରାୟ ଫ୍ଲାଇଟ୍ର ପ୍ରାୟ ଅନୁଭୂତି ତା ଭିତରେ ଲୋକ ପାଇପାରିବେ। କିନ୍ତୁ ଦେଖନ୍ତୁ, ଏଇଟା କେବଳ ପୁରୀର ମଧ୍ୟ ଆମର ଇକୋନୋମିକ୍ କଣ୍ଡିସନ୍, ଯେହେତୁ ଯାତ୍ରୀଙ୍କର ଯିବା ଆସିବା ବଢ଼ିବ, କମ୍ ସମୟ ମଧ୍ୟରେ 2 ଘଣ୍ଟାରୁ 2.5 ଘଣ୍ଟା କମ୍ ସମୟ ରହୁଛି, ଯାତ୍ରୀଙ୍କର ଯିବା ଆସିବା ମଧ୍ୟ ବଢ଼ିବ, ପୁରୀର ଆମର ଇକୋନୋମିକ୍ ଡେଭଲପମେଣ୍ଟ ମଧ୍ୟ ହେବ, ଆଉ ଟୁରିଷ୍ଟ ବହୁତ ଆଗ୍ରହ ପ୍ରକାଶ କରିବେ ଏଠିକି ଆସିବା ପାଇଁ, ଯେହେତୁ ଏଇ ଯେଉଁ ଫ୍ୟାସିଲିଟିଜ୍ ଆମର ରହୁଛି ମଧ୍ୟ ଏଠି।